ଏବେ ଚାଲିଛି ପବିତ୍ର କାର୍ତ୍ତିକ ମାସ, ଯେଉଁଥିପାଇଁ ପ୍ରତିଟି ଓଡ଼ିଆ ମାନେ ପରିବା ଉପରେ ବା ଶାକାହାରୀ ଭୋଜନ କରିଥାନ୍ତି ଏବଂ ପରିବାର ମୂଲ୍ୟ ବର୍ତ୍ତମାନ ବଜାରରେ ଯେଉଁଭଳି ଭାବରେ ବଢ଼ିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ଲୋକଙ୍କର ରୋଷେଇ ଘରେ ପରିବାର ଉପରେ ମାଡ଼ ହୋଇଛି ଏବଂ ଲୋକମାନଙ୍କ ଉପରେ ଏଇ ଯେଉଁ ଆକାଶ ଛୁଆ ରେଟ୍ ବହୁ ମାତ୍ରାରେ ପ୍ରଭାବ ପକାଇଛି। ଆମେ ବର୍ତ୍ତମାନ ଏ ଅଛନ୍ତି, ଏଇଟା ହଉଛି ବିଶ୍ନାକାହାଣୀ ଟାଙ୍ଗି ଚୌଦ୍ୱାର ବ୍ଲକ ବିଶ୍ନାକାହାଣୀ ହାଟରେ, ଯାହାକି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଏଠି ବହୁ ଆଦିବାସୀ ମାନେ ଏହି ହାଟ ଉପରେ ନିର୍ଭର କରି ପରିବା କିଣିଥାନ୍ତି। କିଛି ବେପାରୀ ଆମ ସାଙ୍ଗରେ ଅଛନ୍ତି, ଆସନ୍ତୁ ସିଧାସଳଖ କଥା। ଟିକେ ଆପଣଙ୍କ ନାଁ କହିବେ? ରମେଶ ଚନ୍ଦ୍ର ସାହୁ। ଆଜ୍ଞା, ଆପଣଙ୍କ ନାଁ କ'ଣ? ରମେଶ ଚନ୍ଦ୍ର ସାହୁ। କଣ କହିବେ, ପରିବା ବର୍ତ୍ତମାନ ରେଟ୍ କେମିତି କ'ଣ? ପରିବା ସବୁ ତ ବାହାରୁ ଆସୁଛି, ଲୋକାଲ ମାଲ କିଛି ନାହିଁ, ସେଥିପାଇଁ ରେଟ୍ ପାଣି ପକେଇ ଜିନିଷ ସବୁ ନଷ୍ଟ। ବର୍ତ୍ତମାନ ରେଟ୍ ସବୁ କେତେ ରେଟ୍ ଅଛି? ତଥା ପୋଟଳ 50 ଟଙ୍କା, ବାଇଗଣ ହଉଛି 30 ଟଙ୍କା, 40 ଟଙ୍କା। ବାଇଗଣ କ୍ୱାଲିଟି ନେଇ ମାଲ ସବୁ ବାହାର ମାଲ ଯେମିତି ଯେମିତି ରେଟ୍ ହଉଛି, ବିଭିନ୍ନ ପରିବା ବହୁତ ରେଟ୍ ଅଛି। ବେପାର କେମିତି ହଉଛି? ବେପାର ତ ମାନ୍ଦା, ରେଟ୍ ହେଲେ ଲୋକଙ୍କ ସାଧାରଣ ଲୋକ ଏତେ ରେଟ୍ କେମିତି କିଣି ଖାଇବେ? ଆପଣ ମାନେ ଦେଖୁଥିଲେ ଯୋଉଭଳି ଭାବରେ ଦିନକୁ ଦିନ ପରିବା ଆକାଶ ଛୁଆଁ ରେଟ୍ ହେଇଛି ଏବଂ ଲୋକମାନେ ପରିବା କିଣିବା ଉପରେ, ଏଇ ଜଣେ ଭାଇ ଅଛନ୍ତି ଆସିଥିଲେ ପରିବା ପାଇଁ କଥା ହେବା। ଭାଇ ଟିକେ ଆପଣଙ୍କ ନାଁ? ଆଜ୍ଞା, ମଧୁସୂଦନ ସାହୁ, ଆମର ସପନପୁର ଆମ ଘର। ଏ ଆମ ପାଖ ହାଟ ବହୁତ ପୁରାତନ ହାଟ। ଏ ହାଟରେ ବର୍ତ୍ତମାନ ଆମର ସବୁ ଏରିଆରୁ ବେପାରୀ ଆସନ୍ତି। ଆମର ଏଇଠି 5ଟା ପଞ୍ଚାୟତର ଲୋକ ଏଇ ହାଟ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ଆମର ବଡ଼ ସମସ୍ୟା, ବର୍ତ୍ତମାନ ସବୁ ପରିବା ରେଟ୍ ବର୍ତ୍ତମାନ ଆକାଶ ଛୁଆ। ବର୍ତ୍ତମାନ ଲୋକ ସମ୍ପୂର୍ଣ୍ଣ ଭାବରେ ପରିବା, ସବୁ ପରିବା ସମସ୍ତେ କିଣିପାରୁନାହାନ୍ତି। ଆଦିବାସୀ ଲୋକ ଏଠି ବହୁତ ରହୁଛନ୍ତି, ଆମ ଆଦିବାସୀ ହାଟ। ତା ସହିତ ଆମର ବର୍ତ୍ତମାନ ଯୋଉ ରେଟ୍ ଆକାଶ ଛୁଆ ରେଟ୍, ସେଥିପାଇଁ ଲୋକ ବର୍ତ୍ତମାନ ବହୁତ କିଣିପାରୁନାହାନ୍ତି ଜିନିଷ। ହାଟକୁ ଯିବା ଏବଂ ହାଟ ଭିତରକୁ ଯିବା ଏବଂ ଦେଖିବା କେତେ ଲୋକ ପରିବା କିଣୁଛନ୍ତି ଏବଂ ପରିବାର ଦରଦାମ ଯାହା ଅଛି। ଯୋଉ ଲୋକ ପରିବା ଅଧିକା ପରିମାଣର କିଣିବା କଥା, ଲୋକମାନେ ବର୍ତ୍ତମାନ ପରିବା କିଣିପାରୁନାହାନ୍ତି ଯେତିକି କିଣିବା କଥା। ସେ କିଲେ କେ ଜାଗାରେ 500-250 ନେଇ ଲୋକେ ତାଙ୍କର ଗୁଜୁରାଣ ମେଣ୍ଟଉଛନ୍ତି। ଆଉ କିଛି ଲୋକ ଆମ ସାଙ୍ଗରେ ଅଛନ୍ତି, ଶଶିକାନ୍ତ ମହାନ୍ତି। କଣ କହିବେ, ଯୋଉ ଆସିଥିଲେ ହାଟକୁ, ପରିବା କେମିତି କଣ ରେଟ୍ ରହିଛି? ପରିବା ସବୁ ଆକାଶ ଛୁଆଁ ରେଟ୍ ଅଛି। ଏଠି ପୋଟଳ 80 ଟଙ୍କା, ବାଇଗଣ 60 ଟଙ୍କା, ଭେଣ୍ଡି 60 ଟଙ୍କା, ଟମାଟୋ କିଲୋ 50 ଟଙ୍କା, ଆଉ 500-600 ଟଙ୍କା ହେଲେ ବି ବ୍ୟାଗ୍ ପୁରୁନି। ତାର ପ୍ରଭାବ ଲୋକମାନଙ୍କ ଉପରେ ପଡିଛି ବା ସମସ୍ତଙ୍କ ରୋଷେଇ ଘରେ ପଡିଛି ବୋଲି ଭାବୁଛନ୍ତି? ସମସ୍ତଙ୍କ ଘରେ ଇଏ ଦେଖନ୍ତୁ, ଏ ହାଟଟି ହଉଛି ଆଦିବାସୀ ବହୁଳ ଅଞ୍ଚଳର ହାଟ। ଏଠି ଏତେ ପ୍ରଭାବ ପଡୁଛି ଯେ ଲୋକଙ୍କର ଏତେ ସମସ୍ୟା ଅଛି ଏଠି, ଯେ କିଣିବା ବହୁତ କଷ୍ଟ ଅଛି। ଆଉ ଏତେ ରେଟ୍ରେ କିଣିକି ଖାଇ ହେବନି, ଯୋଉଟା 2 କିଲୋ ନଉଥିଲୁ ସେଟା 250-500 ନବାକୁ ପଡୁଛି। ଆଉ କିଛି ଗ୍ରାହକ ଅଛନ୍ତି, ଆସନ୍ତୁ ବୁଝିବା ପାଇଁ। ଟିକେ ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ନାଁ କ'ଣ? ଗୋଲାପ ବେହେରା। କୁଆଡେ ଆସିଥିଲେ ହାଟକୁ? ହାଟକୁ ଆସିଥିଲେ କିଣିବା ପାଇଁ ପରିବା। ପରିବା କେମିତି କ'ଣ ରେଟ୍ ଅଛି? ରେଟ୍ ତ ସବୁ, ଆଳୁ ତ କ'ଣ 20 କହିଲେଣି, ଆଉ ପରିବା ତ ସବୁ ରେଟ୍ ଅଛି ନା। କେମିତି କ'ଣ କ'ଣ ଚାଲିଛି ଯେ ଏତେ ରେଟ୍ରେ ପରିବା କିଣିକି ନେଇ କେମିତି କ'ଣ ଚାଲିଛି? ଯେହେତୁ କାର୍ତ୍ତିକ ମାସ ରହୁଛି, ଆଇଁଷ ଖାଇବେନି। ଆଜ୍ଞା, ଆଉ କ'ଣ କେମିତି କ'ଣ, ଯାହା ବି ହେଲେ ଖାଇବାକୁ ପଡ଼ିବ ନା। କେତେ ରେଟ୍ରେ କିଣୁଛନ୍ତି ସବୁ ପରିବା? ପରିବା ତ ବୁଝିକି ଆସିଲି, କୋବି କହିଲେଣି 20 ଟଙ୍କା, ବିଲାତି କହିଲେଣି 30 ଟଙ୍କା କିଲୋ, ଏ ଯୋଉ 60 ଟଙ୍କା କିଲୋ, ଆଉ ବାଇଗଣ ତ 60। ଆକାଶ ଛୁଆ ରେଟ୍, ଏ ବିଷୟରେ କ'ଣ କହିବେ? ସରକାରଙ୍କୁ କ'ଣ ଅନୁରୋଧ କରିବେ? ସରକାର ଏମିତି ବଢ଼େଇଲେ ଆଉ କେମିତି ଚଳିବେ ଆମେ ସବୁ? ଦେଖୁଥିଲେ ଯୋଉଭଳି ଭାବରେ ପରିବାର ମୂଲ୍ୟ ଦିନକୁ ଦିନ ବହୁ ବଢିବାରେ ଲାଗିଛି, ଘୁ ହୋଇ ବଢିବାରେ ଲାଗିଛି, ସାଧାରଣ ଲୋକଙ୍କ ଉପରେ ଆର ପ୍ରଭାବ ପଡିଛି। ଆଉ ଜଣେ ଭାଇ ଅଛନ୍ତି, ସିଧାସଳଖ କଥା ହେବା। ଟିକେ ଆପଣଙ୍କ ପରିଚୟ ଦେବେ। ରବୀନ୍ଦ୍ର ସାହୁ, ଡାଲିଯୋଡ଼ା ବରହମପୁର, ବିଜୁ ଜନତା ଦଳ ସଭାପତି। କଣ ଆସିଥିଲେ ଏଠି ପରିବା କିଣିବାକୁ? ପରିବା କିଣିବା ପାଇଁ କାଲି ସୋମବାର, ତେଣୁ ଧବଳେଶ୍ୱରଙ୍କର ଓଷା, ସେଥିପାଇଁ ଆସିଛ। ପରିବା ଦର ହୁ ହୋଇ ବଢି ଚାଲିଛି, ଅଣାଜ ହୋଇଛି ପରିବା ଦର। ଯୋଉ ଡିଜେଲ ପେଟ୍ରୋଲ ଦର ବଢିଗଲା, ସେଥିପାଇଁ ପରିବହନ ଖର୍ଚ୍ଚ ବଢିଗଲା, ତେଣୁ ପରିବା ଦର ବହୁତ ଭାବରେ ବଢିଯାଇଛି, ଯୋଉଟା କିଣିବା ସମ୍ଭବ ନୁହେଁ। ଦେଖୁଥିଲେ ଯୋଉଭଳି ଭାବରେ ପରିବାର ଆକାଶ ଛୁଆ ରେଟ୍ ହେଇଛି, ରେଟ୍ ବଢିଛି, ସେଥିପାଇଁ ସାଧାରଣ ଲୋକଙ୍କ ଉପରେ, ଖାଉଟିଙ୍କ ଉପରେ ଆର ସିଧାସଳଖ ପ୍ରଭାବ ପଡିଛି। ଏଣୁ ଖାଲି ଆଗାମୀ ଦିନରେ ପରିବା ରେଟ୍ କେତେବେଳେ କମୁଛି ଏବଂ ଲୋକମାନେ ଆରାମସେ ପରିବା କମ୍ ରେଟ୍ରେ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ଚୌଦ୍ୱାର ବିଶ୍ନାକାହାଣୀ ହାଟରୁ ଅଜିତ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।